ସରକାରର ଟିକେ ଅବହେଳା ରହିଛି ଇ ଇ ଜିନିଷ ବୋଲିକି ନାଇଁ, ଆମେ ତ ବହୁତ ଜିନିଷ ଦେଖୁଛୁ ବହୁତ ଅବହେଳା ରହୁଛି। ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯଦି, ତ ଏଇଠି ଯଦି 2004ରେ MOU ସ୍ୱାକ୍ଷରିତ ହେବାର ହେଲା, ଆଉ 2000 ଲୋକଙ୍କୁ ଯଦି କରେଣ୍ଟ ଯୋଗାଇ ଦେବାର ତାର ଚିନ୍ତାଧାରା ଥିଲା, ଏବଂ ତାର ମଧ୍ୟ ଥିଲା ଯେ ସେ 2 ବର୍ଷ ଭିତରେ କମ୍ପ୍ଲିଟ କରିବାର ବୋଲି ସେ ଏଗ୍ରିମେଣ୍ଟ ବି କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା 18 ବର୍ଷ ଗଡିକିରି ଯାଉଛି ବୋଲି ସେଟା ବହୁତ ଦୁଃଖର କଥା। ଏଇଟା ଆଜିକୁ 22 ବର୍ଷ ହେଲା ବିଜେଡି ସରକାର ଶାସନରେ ଅଛି, ତାର କୌଣସି ତଦାରଖ ନେଇ ପାରୁନାହିଁ ହେଁ ବୋଲି ବହୁତ ଦୁଃଖର କଥା ଆଜ୍ଞା। ହେଁ ଏଇଟା କାହାର ପାଇଁ ପାୱାର ପ୍ରୋଜେକ୍ଟର କାହାର ଉପକାର ଉଦ୍ଦେଶ୍ୟ ରହିଛି? ଏ ଅଞ୍ଚଳ ପାୱାର ପ୍ରୋଜେକ୍ଟ ହେଲେ ପାଣି କେତେ ଅଞ୍ଚଳ ମାଡ଼ିବ, ଜଳମଗ୍ନ ହୋଇ ରହିବ, କାହାର ଚାଷ ଜମି ନଷ୍ଟ ହେବ କି ଜଙ୍ଗଲ ଜମି କ୍ଷତି ହେବ କି, ତାର ପାଇଁ ବି କ'ଣ ଚିନ୍ତା କରିଛି କି? ଏ ବହୁତ ଜିନିଷ ଅଛି, ତ ବହୁତ ଆମେ ତ ଯାହା ମିଡ଼ିଆ ପିଡ଼ିଆରେ ଦେଖିବାକୁ ଚାହୁଁଛୁ, ସରକାର ତ ଆମର କଟପାଡ଼ର ବୋଲିକି ନାହିଁ, ବହୁତ ଓଡ଼ିଶା ସାରା ମଧ୍ୟ ତାର ଅବହେଳିତ ଅଛି। ସେ ବିଧାନ ରାଜଧାନୀ ନିକଟ ରାଜଧାନୀରୁ 5 କିଲୋମିଟର 10 କିଲୋମିଟର ଭିତରେ ମଧ୍ୟ ଆଜି ରାସ୍ତା ବି ମିଳୁନାହିଁ ଆଜ୍ଞା, ତାର ଏଇ ଗଭର୍ଣ୍ଣମେଣ୍ଟର ନାଇଁ, କଥା ଆସୁଛି ଗୋଟିଏ ପାୱାର ପ୍ରୋଜେକ୍ଟର ସୀମା ପାଖାପାଖି 2 ବର୍ଷ। ଆଜ୍ଞା, ଯଦି ଲୋକଙ୍କ ବିକାଶ ଉନ୍ନତିରେ କାମ ହବା ଦରକାର ତାହେଲେ 2 ବର୍ଷ ଭିତରେ ପ୍ରୋଜେକ୍ଟ ସରିବା ବି ଦରକାର, ଆଜ୍ଞା, କିନ୍ତୁ ଏ 2 ବର୍ଷଟା 18 ବର୍ଷ କାହିଁକି ହେଲା? ହଁ ସେଟା ତ ଏଠି କାହାର ଆନ୍ତରିକତା ଅଭାବ ରହୁଛି, କାହାର ଇଚ୍ଛା ଶକ୍ତିର ଅଭାବ ରହୁଛି? ଏଟା ସରକାରର ଇଚ୍ଛା ଶକ୍ତି ଅଭାବ ରହୁଛି, ଓଡ଼ିଶା ସରକାରର ଇଚ୍ଛା ଶକ୍ତି ଅଭାବ ରହୁଛି। କ'ଣ ଜବାବ ମାଗିବେ ସରକାରଙ୍କୁ ଯେ କେତେ ଦିନ ଭିତରେ ଇଏ ପ୍ରୋଜେକ୍ଟ ଅତିକ୍ରମ ହେଇଯିବା ଦରକାର, ଆପଣମାନେ ଲାଭ ପାଇବା ଦରକାର? ଆମେ ତ ଚାହୁଁଛୁ ଇ ନାଇଁ, ସିଏ ଯଦି କହୁଛି ତାର ଯଦି ସ୍ୱାକ୍ଷରିତ ହେଇଛି MOU 2 ବର୍ଷ ପାଇଁ, ଫିର ବି ସେଟା ନାଇଁକି 18 ବର୍ଷ ବିତିଗଲାଣି, ତ ଆମେ ଚାହୁଁଛୁ 6 ମାସ ଭିତରେ ସେଟା ପ୍ରୋଜେକ୍ଟ ହେଇଯିବା ଦରକାର। ପ୍ରୋଜେକ୍ଟ ହେବା ସହିତ ସହିତ ଆମର ସ୍ଥାନୀୟ ଅଞ୍ଚଳର ଯେଉଁ ଗୁଲମି ଜଳପ୍ରପାତ ଅଛି ତାର ବି ମଧ୍ୟ ସୁରକ୍ଷା ହେବା ଦରକାର।